2 ଦିନ ରହିବ ପଶ୍ଚିମ ଜଳର ପ୍ରଭାବ। ଆଜିଠୁ ହୋଇପାରେ ହାଲୁକା ବର୍ଷା। 11 ତାରିଖରୁ ବଢିବ ଶୀତ। 17 ଦିନ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତୁ ଜାଣିବା ଓଡ଼ିଶା ଉପରେ କଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ଜିଲ୍ଲାକୁ 17 ଦିନ ଜାରି କରାଯାଇଛି, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମର ଏହି ଚ୍ୟାନେଲରେ ନୂଆ କରି ଆସୁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଭୁବନେଶ୍ୱରରେ ଆସନ୍ତା 2 ଦିନ ରାଜ୍ୟର ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ। ଶୀତ କମିବ। 11 ଫେବୃଆରୀ ପାରଦ ତଳମୁହାଁ ହେବ। ଶୀତ ବଢିବ। 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ପାଗ ଶୁଖିଲା ଓ ଖରାଟିଆ ରହିଥିଲେ। ଆଜି ସକାଳୁ ଦକ୍ଷିଣାଭ୍ୟନ୍ତରଣ ଓଡ଼ିଶାର କିଛି ସ୍ଥାନରେ ହାଲୁକା କୁହୁଡ଼ି ପଡ଼ିଥିବା ପରିଲକ୍ଷିତ ହେଉଛି। କେତେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି ଯେ ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ଆସନ୍ତା ସପ୍ତାହ ଯାଏଁ ପାଗ ଶୁଖିଲା ଓ ଖରାଟିଆ ରହିବ। 8 ତାରିଖ ଏବଂ 11 ତାରିଖରେ ଆକାଶ ଆଂଶିକ ମେଘୁଆ ରହିପାରେ। 36 ଘଣ୍ଟା ଏବଂ ଆନ୍ଧ୍ରା ଉପକୂଳ ସଂଲଗ୍ନ ଅଞ୍ଚଳରେ 9 ଏବଂ 10 ତାରିଖରେ ପାଗ ମେଘୁଆ ରହିବା ସହ ହାଲୁକା ବର୍ଷା ହୋଇପାରେ ବୋଲି ସମ୍ଭାବନା ରହିଛି।